स्वागत जनवाक चाहिए आमर मेंटर्स मानू मंच उपरको प्रथम टास्क टी होची आम समस्त घरे प्रचलित सबुबले व्यवहार होउथुबा खाउथुबा समस्त को पसंद थिबा छोटरु बड़ जाए पिठा सेटा होची चकुली पिठा तेणु चकुली पिठा बनेबा समस्ते कौटि ना कौटि जानिथिबे आ बहु जन को इंटरेस्टिंग भी लागे बनेबा किंतु आज टास्क रे किए केते भल परफॉर्म करुछंती देखिबार समय स्वागत जनेबा को चाहिबे टास्क टी को खेलबा पई मंच ऊपर को वर्षा सस्मिता सलोनी एंड स्वाति को समय मिल पांच मिनिट्र किए के भलसे पिठा टी करते क्वांटिटी से देखा पाइबे अनुजाई हम तम मान मार्किंग ऑलराइट एवरीवन तम मान पांच मिनिट्र समय आरंभ हो आम भीतर किछि अछि कि भीतर किछि अछि गोटे मिनट रो समय सारी छी किछि अछि किछि त अछि हां किछि अछि किछि त अछि मन जति कहिले भी नाही भई किछि तम मुह देखि देले होए किछि किछि आम
भीतर किछि अछि कि हाँ किछि अछि किछि त अछि हाँ किछि अछि किछि त अछि कथा जानी बाकु नेला एते समय समय त धीरे धीरे सारी दिल दूरता से आखी त ए आखी को कहे आज से कथा आखी जेते कहिले भी देखी बनी किछि तम मुह देखी देले हुए किछि किछि हम भीतर किछि अछि कि हो किछि अछि किछि त अछि हो किछि अछि किछि त अछि तीन मिनट रो समय सरी छि बाकी दुई मिनट रो समय बोली प्रेम ऋतु आसिला प्रेम ऋतु आसि आम हृदय रे रहिला हृदय को हृदय को कहे किछि किछि एबे काई नुआ नुआ लागे सब किछि आम भीतर किछि अछि कि हां किछि अछि किछि त अछि तते भल पाए के ते पचारे ना जाने सारा जमा जजेस मानक रिक्वेस्ट करी टे पल आसतु आ देखे नि टास्क सरी कौन कहिया चाहिए दीपक जेतेबेले पिठार कथा आसे सेतेबेले आम ओडिया घर मानकर समस्त जानते पिठार इम्पोर्टेन्सटा के तो आज रज सुंदर आम जो चारज कंटेस्टेंट मैंने वेल ट्राएड किंतु तुम मान भितर दिजण पिठा मत पूरा कम्प्लीट लगला जमी पिठार प्रपर सेफ हवा कथा सी हूँ सस्मिता और सती प्रज्ञा क्वांटिटी वाइज भी तुम तीन तीन टा कर भल कर सेफ वाइज वर्षा और सलोनी बढ़िया चेष्टा कर दीटा पिठा प्रॉपर शेप रे अच्छे आउ गोटे पिठा मत लगुच से पिठा को उपरे तुम राग थी ना से पिठार एम अवस्था किए गला सलोनी तो कौन करुले बुझी पार्थी गोटे न पाइले आई सलोनी तुम यहाँ फर्स्ट टाइम कल पिठा आगुरी घर के ट्राए कर न वर्षा तुम्हें के आगुरी कर फर्स्ट टाइम फर्स्ट टाइम जो तो डेफिनेटली ताली मारी
ବହୁତ ବଢ଼ିଆ କରୁଛ ଫାଷ୍ଟ ଟାଇମ୍। ଠିକ୍ ଅଛି, ଲେଟ୍ସ ସି ଆଗକୁ କ'ଣ ହେଉଛି ଆଣ୍ଡ ମୁଁ ଆଶା କରୁଛି ଆଗକୁ ବହୁତ ଭଲ ହେବ। ଓକେ, ଅଲ୍ ଦି ବେଷ୍ଟ ଅଲ୍ ଅଫ୍ ୟୁ। ଥ୍ୟାଙ୍କ ୟୁ ରିୟା। ଏବେ ଏଇସବୁ ଯେଉଁ ରାଉଣ୍ଡଟା ଦେଖିକି ଯେଉଁ ରଜର ମାହୋଲଟା ଆହୁରି ଟିକେ ଅଧିକ ଫିଲ୍ ହେଉଛି, ଯେହେତୁ ମୁଁ ଖାଇବା ପ୍ରିୟ ଝିଅଟି, ଇଚ୍ଛା ହେଉଥିଲା ସବୁଯାକ ଖାଇବା ପାଇଁ, କିନ୍ତୁ ବେଶୀ ଇଚ୍ଛା ହେଲା ସସ୍ମିତାଙ୍କର ପିଠା ଦେଖିକି। ଏତେ ପରଫେକ୍ଟ କେମିତି କରିପାରିଲ? ପ୍ୟାନ୍ରେ ବି ଯେଉଁଟା ଅଛି ସେଇଟା ବି ଅଲମୋଷ୍ଟ ଡନ୍। ମୁଁ ଜାଣିନି କ'ଣ ପାଇଁ ସେଇଟା ହୁଏତ ଟାଇମ୍ ସେତିକି ହେଲାନି, ରଖିପାରିଲନି। ଅଦରୱାଇଜ୍ ସେଇଟା ମଧ୍ୟ ମାନେ ଚାରିଟା ପିଠା ସିଏ ଅଲମୋଷ୍ଟ ପୁରା ଭଲସେ, ତିନିଟା ତ ପୁରା ଭଲସେ କରିଛ। ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି, ୟମି ଦେଖାଯାଉଛି, ଆଉ ଖାଇକି ବି ଦେଖିଲି ବହୁତ ଟେଷ୍ଟି ହେଇଛି। ସ୍ୱାତି ପ୍ରଜ୍ଞା, ତମେ ବି ବହୁତ ଚେଷ୍ଟା କରିଛ, ଇନଫ୍ୟାକ୍ଟ ଚେଷ୍ଟା ତ ସମସ୍ତେ କରିଛନ୍ତି, ବଟ୍ ସସ୍ମିତାଙ୍କ ପରେ ସ୍ୱାତି ପ୍ରଜ୍ଞାଙ୍କ ପିଠା ମୋତେ ଭଲ ଲାଗିଲା। ଆଣ୍ଡ ବାକି ଦୁଇ ଜଣ ବି ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି, ଏଫର୍ଟ ଦେଇଛନ୍ତି। ଇନଫ୍ୟାକ୍ଟ ମୁଁ ବି ଜାଣିନି ମୁଁ ଏତେ କମ୍ ଟାଇମ୍ରେ କେତିକି ପରଫେକ୍ଟଲି କରିପାରିବି କି ନ କରିପାରିବି, ବଟ୍ ହ୍ୟାଟ୍ସ ଅଫ୍ ତମ ସମସ୍ତଙ୍କୁ ଏତେ ବଢ଼ିଆ ଟ୍ରାଏ କରିଥିବାରୁ। ଥ୍ୟାଙ୍କ ୟୁ ଜିନା। ଫାର୍ଷ୍ଟ କହିବି କି ମୁଁ ପିଠା ଖାଇବାକୁ ପାଇଲି, ବହୁତ ଖୁସି ଲାଗୁଛି। ଆଉ ଯେମିତିକି ବର୍ଷା କହିଲେ, ରିୟା ପଚାରିଲେ କି ଫାର୍ଷ୍ଟ ଟାଇମ୍ ବନେଇଛ କି ନାହିଁ, ତ ବହୁତ ନର୍ଭସ୍ ଦେଖାଯାଉଥିଲେ କାହିଁକି କେମିତି ବନିଛି। ସମସ୍ତେ ଚେଷ୍ଟା କରୁଛନ୍ତି। ପ୍ରଥମେ କହିବି ଏଇ ଯେଉଁ ପାଇଁ ଆମ ଝିଅମାନେ ଯାହା ବି ଆମ ପରମ୍ପରାଠୁ ଦୂରେଇ ଯାଆନ୍ତି, ସେମାନେ ଶିଖିବାକୁ ଚେଷ୍ଟା କରୁଛନ୍ତି, ସେଇଟା ବଡ଼ କଥା। ବାକି ରହିଲେ ସସ୍ମିତା, ରାଇଟ୍, ସେ ତ ଏତେ ବଢ଼ିଆ ଭାବରେ କେମିତି ବନେଇଲ, ମାନେ ତାଙ୍କର ସେପ୍ ୱାଇଜ୍ ହଉ କିମ୍ବା ଯେତିକି ଜଣେ ଜଣେ ମୋଟା ପିଠା ଖାଇବାକୁ ଭଲ ପାଆନ୍ତି, ଜଣେ ଜଣେ ପତଳା ପିଠା ଖାଇବାକୁ ଭଲ ପାଆନ୍ତି, ତ ସେ ବହୁତ ବଢ଼ିଆ ଭାବରେ ବନେଇଥିଲେ, ଯେଉଁଟାକି ଆମେ ଘରେ ବନାଉ ଜେନେରାଲି, ଯେଉଁମାନେ ଜାଣିଥାନ୍ତି ସେଇଭଳିଆ ଲାଗିଲା। ଆଉ ମନ ଦୁଃଖ କରିବାର କିଛି ନାହିଁ, ସାଲୋନି କଞ୍ଚା ଟିକେ ରହିଯାଇଛି ପିଠାଟା, ତଥାପି ମୁଁ ଟିକେ ଖାଇବା ପାଇଁ ଚେଷ୍ଟା କରିଥିଲି। ସ୍ୱାତି ବି ବହୁତ ଭଲ କରିଛନ୍ତି, ମାନେ ସେ ତାଙ୍କ ହିସାବରେ ବନେଇଛନ୍ତି, ତ ବହୁତ ବଢ଼ିଆ ଲାଗିଲା ମୋତେ। ବହୁତ ବହୁତ ଧନ୍ୟବାଦ କୁପି ଭାଇ। ଆକ୍ଚୁଆଲି ଭାରି ବଢ଼ିଆ ଲାଗେ ଘରେ ଯେତେବେଳେ ଚକୁଳି ପିଠାଟିଏ ତିଆରି ହେଇଥିବ, ତା ସହିତ ଗୁଗୁନି ଯଦି ଥିବ, ଯଦି ଆମେ ଟିକେ ଖାଇବା, ମତେ ଲାଗୁଛି ପ୍ରାୟ ସମସ୍ତେ କହିବେ ଯେ ହଁ ଏଇଟା ୱାନ୍ ଅଫ୍ ଆର୍ ଫେଭରେଟ୍ ଫୁଡ଼। ମତେ ଭାରି ବଢ଼ିଆ ଲାଗେ, ତ ଆଜି ସାମ୍ନାରେ ଏଠି ଦେଖିକି ଇଚ୍ଛା ହେଉଛି ଖାଇବା ପାଇଁ, କିନ୍ତୁ କହିବି ଆପଣ ସମସ୍ତେ ବଢ଼ିଆ ଏଫର୍ଟ ଦେଇଛନ୍ତି, ଅଲ୍ ଦ ବେଷ୍ଟ। ବାକି ମାସ୍କ କଥା ରହିଛି, ସେଇଟା ତ ଆମେ ପରେ ଜାଣିବା, ଗୁଡ୍ ଜବ୍। ଧନ୍ୟବାଦ। ଏଠି ଆମର ଅଛନ୍ତି ମେକାନିକ ଦିଦିର ରିୟା, କ'ଣ କହିବାକୁ ଚାହିଁବେ? ସସ୍ମିତା ଭାଇ, ମୁଁ ପଚାରିଲି ଆପଣଙ୍କୁ କି ଏଇଟା ଫାର୍ଷ୍ଟ ଟ୍ରାଏଲ୍ ଥିଲା, ୟା ଦେଖିକି ତ ଲାଗୁଥିଲା କି ଏକ୍ସପିରିଏନ୍ସଡ୍ ଅଛନ୍ତି, କୁକିଂ ଉପରେ ନଲେଜ୍ ଅଛି, ବଟ୍ ଦେନ୍ ୟୁ ସେଡ୍ କି ଏଇଟା ଫାର୍ଷ୍ଟ ଟାଇମ୍। ହଁ ମ୍ୟାମ୍, ଫାର୍ଷ୍ଟ ଟାଇମ୍ ମାନେ ମାଆ ଯେତେବେଳେ ଘରେ କରନ୍ତି ମୁଁ ବସ୍ ଖାଲି ଦେଖିଛି, କେବେ ଟ୍ରାଏ କରିନଥିଲି, ଏଇଟା ଫାର୍ଷ୍ଟ ଟ୍ରାଏ କଲି। ଓକେ, ଫାର୍ଷ୍ଟ ଟ୍ରାଏଲ୍ଟା କାଫି ହିଁ ବହୁତ ହି ଭଲ ଥିଲା। ବର୍ଷା ଆଣ୍ଡ ସାଲୋନି ଆଟେମ୍ପ୍ଟ ନେଲ, ସେଇଟା ବହୁତ ଭଲ କଥା। ରେଷ୍ଟ ହେଉଛନ୍ତି ଆମ ସ୍ୱାତି, ତମର ବି ବହୁତ ଭଲ ଥିଲା, ଏଇଟାକୁ ଆମେ ଚିତୋ ପିଠା କହୁ, ଯେଉଁଟାକି ସାଇଜ୍ରେ ଟିକେ ଛୋଟ ଥାଏ, ତ ସମସ୍ତଙ୍କର ଏଫର୍ଟ୍ସ ବହୁତ ହି ଭଲ ଥିଲା। ଆଣ୍ଡ ବସ୍ ଦୁଇ ଜଣ କୁକିଂଟା ନା, ଇଟ୍ସ ଲାଇକ୍ ଅ ହୋଲ୍ ପ୍ରସେସ୍, ସେଇଟା ଆସ୍ତେ ଆସ୍ତେ ଧୀରେ ଧୀରେ ହେଇଯାଏ। ଅଲ୍ ଦି ବେଷ୍ଟ। ବହୁତ ବହୁତ ଧନ୍ୟବାଦ। ଆମର ମେଣ୍ଟର୍ସ ମାନେ ଏଇଠି ଅଛନ୍ତି, ମୁଁ ଚାହିଁବି ଯେହେତୁ ଶୀତଲଙ୍କ ଟିମ୍ ଏଇଟା ଖେଳୁଥିଲେ, ଶୀତଲ କ'ଣ କହିବେ ଆପଣଙ୍କ ଟିମ୍ର ପରଫର୍ମାନ୍ସ ଉପରେ? ସମସ୍ତେ ଏତେ ସୁନ୍ଦର ଦେଖାଯାଉଛନ୍ତି, ତା ସହିତ ଏଠି ରୋଷେଇ କରୁଛନ୍ତି ଚକୁଳି ପିଠା, ତା ବି ଏତେ ସୁନ୍ଦର ଭାବେ ସେମାନେ ଟ୍ରାଏ କରିଛନ୍ତି, ବହୁତ ଖୁସି ଲାଗିଲା। ସସ୍ମିତା ଆଣ୍ଡ ସ୍ୱାତି ତ ବହୁତ ହି ବଢ଼ିଆ କରିଛନ୍ତି, ଦେଖିକି ଲାଗୁଛି କି ସେମାନେ ଆଗରୁ ବି ବହୁତ ଥର କରିଛନ୍ତି ବୋଲି। ବର୍ଷା ଆଣ୍ଡ ସୋଲୋନି ସେ ଟ୍ରାଏ କରିଛନ୍ତି, ବଟ୍ କିଛି କଥା ନାହିଁ, ଆଗକୁ ଆହୁରି ବେଟର୍ କରିବେ ସେମାନେ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ସୋ ତମମାନଙ୍କୁ ଆମ ତରଫରୁ ବେଷ୍ଟ ୱିଶେସ୍, ମାର୍କ୍ସ ଫିଲ୍ଆଉଟ୍ ପାଇଁ ହିଡ଼ନ୍ ରହିବ, ଲେଟ୍ସ ହୋପ୍ ଫର୍ ଦ ବେଷ୍ଟ। ଥ୍ୟାଙ୍କ ୟୁ। ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।